ଭେଟରାନ୍ ପ୍ରସନ୍ନ ପାଟସାଣୀଙ୍କୁ ମିଳିବ କି ବିଜେଡି ଟିକେଟ? ସେ ଟିକେଟ ଆଶାୟୀ ଅଛନ୍ତି। ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପୂର୍ବରୁ ପ୍ରସନ୍ନ ପାଟସାଣୀଙ୍କୁ ନେଇ ବଢ଼ୁଛି ଚର୍ଚ୍ଚା। ବାରମ୍ବାର ଆସୁଛନ୍ତି ନବୀନ ନିବାସ, ଆଜି ବି ଆସିଥିଲେ। ନବୀନ ନିବାସରେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିବାରୁ ଟିକେଟ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ସୂଚନା ମିଳିଛି। ଟିକେଟ ଆଶାୟୀ ଥିବା ସ୍ପଷ୍ଟ ବି କରିଛନ୍ତି ପ୍ରସନ୍ନ ପାଟସାଣୀ। କେଉଁଠୁ ଲଢ଼ିବେ, ଚିଲିକା ନା ଖୋର୍ଦ୍ଧା ନା ଭୁବନେଶ୍ୱର ମଧ୍ୟ, ତାକୁ ନେଇ କଳ୍ପନା ଜଳ୍ପନା ବଢ଼ିଛି। ଚିଲିକା ପାଇଁ ଆଶାୟୀ ଥିବା ଇସାରା ଦେଇଛନ୍ତି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସାଂସଦ ସହିତ 4 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି। ଭୁବନେଶ୍ୱର ମଧ୍ୟ, ଖୋର୍ଦ୍ଧା ଏବଂ ଚିଲିକାରେ ପ୍ରାର୍ଥୀ ଘୋଷଣା ହୋଇନାହିଁ। ଏହି 3 ନିର୍ବାଚନ ମଣ୍ଡଳୀରୁ କେଉଁଠୁ ପ୍ରାର୍ଥୀ ହେବେ କି ପ୍ରସନ୍ନ ପାଟସାଣୀ? ଭୁବନେଶ୍ୱରରୁ 1998, 1999, 2009, 2014 ସାଂସଦ ନିର୍ବାଚିତ ହୋଇଥିଲେ। ତା ପୂର୍ବରୁ ଖୋର୍ଦ୍ଧାରୁ ଥିଲେ 4 ବିଧାୟକ। ତେଣୁ ଖୋର୍ଦ୍ଧାରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ଭୁବନେଶ୍ୱର ମଧ୍ୟ ଆସନକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଏଠାରେ ଜଣେ ଭେଟରାନ୍ଙ୍କୁ ଟିକେଟ ଦେଇ ଦ୍ୱନ୍ଦ୍ୱ କରିବାକୁ ଚାହିଁପାରେ ବିଜେଡି। ବ୍ରହ୍ମପୁରରେ ବରିଷ୍ଠ ନେତା ଚାଉ ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କରିଥିବାରୁ ପ୍ରସନ୍ନ ପାଟସାଣୀଙ୍କ ସମ୍ଭାବନା ବି ବଢ଼ିଛି। ପ୍ରସନ୍ନ ପାଟସାଣୀଙ୍କ ଜ୍ୱାଇଁ ପ୍ରିୟଦର୍ଶୀ ମିଶ୍ର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କୁ ଭୁବନେଶ୍ୱର ଉତ୍ତରରୁ ପ୍ରାର୍ଥୀ କରିଛି ବିଜେପି। ଏମିତି ସ୍ଥିତିରେ ପାଟସାଣୀଙ୍କୁ ଭୁବନେଶ୍ୱର ମଧ୍ୟରୁ ବିଜେଡି ପ୍ରାର୍ଥୀ କଲେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ନିର୍ବାଚନ ମଇଦାନକୁ ଓହ୍ଲାଇବେ ଶ୍ୱଶୁର ଜ୍ୱାଇଁ। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକ, କଳିଙ୍ଗ ଟିଭି।